ଭୁବନେଶ୍ୱର ସଲାମ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ କହିବୁ କାହିଁକି ନା ଏ ସିନେମା ପାଇଁ ଆମେ ବହୁତ ସମସ୍ତେ ମିଶିକି ମେହନତ କରିବାକୁ ପଡ଼ିଥିଲା ଏବଂ ଏ ସିନେମାଟି ଜନ୍ମଗ୍ରହଣ କରିବାକୁ 9 ମାସ ଲାଗିନଥିଲା, ଲାଗିଥିଲା 2 ବର୍ଷ ପରେ। କାରଣ ଯେଉଁ ସମସ୍ୟା ଗୁଡ଼ା ଥିଲା ତାକୁ ନେଇକି ରୋଷ୍ଟ କରିଛନ୍ତି ରୋଷ୍ଟର୍ମାନେ ଏଇ ଫିଲ୍ମ କି ସଲାମ ଭୁବନେଶ୍ୱରକୁ। ମୁଁ ଗୋଟିଏ କଥା କହିବି ଯେ ଗୋଟେ ସିନେମା ଯିଏ ତିଆରି କରୁଛି କେତେ କଷ୍ଟ କରୁଛି, 25 ବର୍ଷ ହେଲା ମୁଁ ସିନେମା ଲାଇନ୍ରେ ଅଛି ଜାଣିଛି, ମୋର ଏଇଟା ହେଉଛି 103 ନମ୍ବର ଫିଲ୍ମ। କିନ୍ତୁ ଗୋଟିଏ କଥା କହିବି, 2 ମିନିଟ୍ରେ ଆଡ଼ସଡ଼ କହିଦେଲା ପରେ କାରଣ ଗାଁ ଗଣ୍ଡା ଲୋକ ଗଛ ଉପରେ ବସିଛନ୍ତି, ସେମାନେ ଗୋଟେ ସିନେମାକୁ ଭୁଲ ବୁଝିବା ପାଇଁ, ତେଣୁ ଆପଣ ଆଗ ଦେଖିବେ ତାପରେ କହିବେ। କାହିଁକି ନା ଏ ଯେଉଁ ରାଜବୀର ଗୋଟେ 6 ପ୍ୟାକ୍ କରି ଇଏ କରି ଯେଉଁ କଥା କରିଛି, ଏ ସାନ ମନଟା ଲଞ୍ଚ ହେଇଛି। ଦେଖନ୍ତୁ ମୋରି ପାଖରେ ଜ୍ୟୋତି ମିଶ୍ର, ଶଶି ମିଶ୍ର, ମାମା ମିଶ୍ରଠୁ ନେଇ ଏବେ ଯାଏ ତ ମୁଁ ପୁରୁଣା ବୁଢ଼ା ଗୋଟେ। ସଲାମ ଭୁବନେଶ୍ୱର ଦେଖିବେ ତା ଉପରେ କହିବେ, ନହେଲେ ମୋର ଭାଇ ଓଡ଼ିଶା ଚ୍ୟାନେଲ ହିନ୍ଦୁସ୍ତାନୀ ଭାଉ ଭଳିଆ ସେ ରୋଷ୍ଟର ମାନଙ୍କୁ ରୋଷ୍ଟ କରିବ। ଇଆଡ଼େ କାହିଁକି ରହୁଛ, ସେମାନେ ସବୁ ଆଇଲମିରେ ଅଛନ୍ତି ବା, ସେଠି ଏଠି ପୁରାନ୍ତୁ ନାହିଁ। ଏଠି ଆମ ରାଜବୀର, ଆମ ଭଉଣୀ, ଆମର ବବି ମିଶ୍ର, ଆମର କଣ ତା ନା କେକେ, ଆମର ଏ ସିନେମା କଥା ମିଟୁ ମିଥୁନ କିଛି ନାହିଁ। ମିଟୁ ମିଥୁନ ଟିକେ ଡାଲମାରେ ପଡ଼ିଲେ ଆଳୁ ଭଳିଆ ଚଳେ ଆଉ ସମସ୍ତେ ଭଲ ପାଆନ୍ତି। କାହିଁକି ତା କାରଣ କ'ଣ ନା, ଇଏ ଗୋଟିଏ ଲାଇନ ଯେଉଁଥିରେ ମୁଁ ଆଜିକି 25 ବର୍ଷ କମ୍ପ୍ଲିଟ୍ କଲି ଏବଂ ଆଜି ଯାଏ ବି ଚ୍ୟାନେଲ ବାଲା ଡାକିଲେ 12-15 ଲକ୍ଷ ଟଙ୍କିଆ ସିନେମାରେ ବଡ଼ ବଡ଼ ସୁପରଷ୍ଟାର ଯେଉଁ ରୋଲ କରିଛନ୍ତି ମୁଁ କେବେ କରିନି। କାହିଁ କରିନି, ଏଇଥିପାଇଁ ଯଦି ଆମେ ଟିଭିରେ ଦେଖାଯିବା ତ ହଲ୍ରେ କେତେବେଳେ ଦେଖାଯିବା। ତେଣୁକରି ଏତିକି ହେଲା, ଏବେ ମୋହନ ସରକାର ଆସିଗଲା, 314 ବ୍ଲକରେ ହଲ୍ ହେଉଛି, ଆଉ ଅସୁବିଧା ରହିବ ନାହିଁ। ତ ମୁଁ ତୋ ପ୍ରଶ୍ନ କହ, କାନ୍ତୁ ଆରମ୍ଭରୁ ସଲାମ ଭୁବନେଶ୍ୱର ପାଇଁ ସଲାମ ହେଇଯାଇଛି, ଏ ସହି ଦେଇଯାଇଛି। ଏବେ ମୁଁ ମହିମା ମିଶ୍ର ହେଇଗଲିଣି, ମୁଁ ଆଉ କହିବା ଦରକାର ନାହିଁ। ଏବେ ମୋ ପିକ୍ଚର ବାବାଜୀ ସେନ୍ସର ହେଇଗଲା, ମୋ ଭଉଣୀ ବି ଦେଖିବ। ରାଜବୀର କି ଆପଣ ଆଖ୍ୟା ଦେବେ, ରାଜବୀର କି ଆଖ୍ୟା ଦେବିନି, ସେ ଗୋଟେ ବାଖ୍ୟା, ରାଜବୀର ଗୋଟିଏ ବାଖ୍ୟା। କଣ ବାଖ୍ୟା ନା, ସିଏ ଏତେ ସୋସିଆଲ ୱାର୍କ କରେ, କାରଣ ଯେତେବେଳେ କୋଭିଡ ହେଇଥିଲା ମୁଁ ସେତେବେଳେ ସାମ୍ବାଦିକ ଥିଲି ତମରି ଭଳିଆ, ମୋ କଟକ ମୋ ଚିନ୍ତାର ବାଇକ ନଉଥିଲି ସବୁଆଡ଼େ। ରାଜବୀର ସେତେବେଳେ ବୁଲିକି ଲୋକଙ୍କୁ ପାନ ଟିଟୁ ନେଇ ସବୁ ଦଉଥିଲା ମୁଁ ଦେଖିଛି। ଆଉ ଆଉ ସେ ସୁର ଭାଇଙ୍କ ଇଣ୍ଟରଭ୍ୟୁ ନେଲା ପରେ ମୋତେ ଲାଗିଲା ସୁର ଭାଇ ଯଦି ସ୍ପିକ୍ କରିପାରୁଛନ୍ତି ମୁଁ ମିଟୁ ମିଥୁନ କାହିଁ କରିପାରିବିନି। ତ ସେଇ ତାରି ପରେ ଆପଣମାନଙ୍କୁ କହିଲି, ଆଜି ସମସ୍ତେ ଭଲ ପାଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଫିଲ୍ମ ଆପଣ ସମସ୍ତେ ଓଡ଼ିଶା ବସି ଦେଖନ୍ତୁ, ମୋ ଭଉଣୀ ତୁ ବୋଧେ କହ ନାଇଁ, ଆମ ଅନିଶା କହିବେ ମିଟୁ ମିଥୁନ କେମିତିକା, ମୋ ଭଉଣୀ କହିବ ଯଦି ଆମେ ମିଟୁ ମିଥୁନକୁ ଗୋଟେ ସିନେମାରେ ହିରୋ ନବା ଆଉ ଆପଣଙ୍କୁ ହିରୋଇନ୍ ନବା, କ'ଣ ହିରୋଇନ୍ ହେଲେ ମୁଁ ଗୋଟିଏ କଥା କହିବି, ଆମେ ଆମେ ଯେତେବେଳେ ମେଜର କରିବା ସେତେବେଳେ ଆମ ଆମର ପିଲାମାନେ ଯେଉଁ କରିବେ ତାଙ୍କ ସିଏ ହିରୋଇନ୍ କରିବ, ମୁଁ ବାପା ହେବି, ଧୀର ଭାଇ ନାହାନ୍ତି ଆଜି ଧୀର ଭାଇ କ୍ୟାରେକ୍ଟର କରିବି। ବାବୁରେ ଇଲେକ୍ସନ ଇଲେକ୍ସନ କହି କାକାକୁ ଡରଉଥିଲ, ଇଏ କାକା ମୋ ଦାଦା, ଗାଁରେ ଗାଁ ଧାନ କଲା ଭଳିଆ କାଟିବ, ଗାଁରେ ଦାମନ ଯୋଡ଼ି ଟ୍ରାନ୍ସଫର କରିବ, ବୁଝିଲୁ? ମିଟୁ ଭାଇ ହିରୋ ହେଲେ ହିରୋଇନ କିଏ ହବ? ମୁଁ ହିରୋ ହେଲେ ହିରୋଇନ ଯିଏ ଗୋଟେ ସେ ଡାଇରେକ୍ଟର ବାଛିବ, ମୁଁ କାହିଁକି ତଥାପି ମିଟୁ ଭାଇ ଗୋଟେ ପସନ୍ଦ, ମୋର ପସନ୍ଦ, ମୋର ମୌସୁମୀ ଚାଟାର୍ଜୀ ପସନ୍ଦ, ସିଏ ଏବେ ବୁଢ଼ୀ ହେଇଗଲେ। ଆଚ୍ଛା ମିଟୁ ଭାଇ, ଆପଣ ଜଣେ ଏମିତି ଭିଲିଆନ ଯାହାର 6 ପ୍ୟାକ୍ ନାହିଁ, 6 ପ୍ୟାକ୍ ମୋ ଭାଇର ଅଛି, 6 ପ୍ୟାକ୍ ମୋର ସିନା ନାହିଁ, ରାଜବୀରର ଅଛି, ଆମର ତ 6 ପ୍ୟାକ୍ ଦରକାର ନାହିଁ। ଆରେ ବାପା, ଲୁଡ଼ୁ ଗୋଟି ଗଡ଼େଇ ଦେବି, ଲୁଡ଼ୁ ଗୋଟି ଗଡ଼େଇ ଦେବି, ବୁଝିପାରିବି? ତେଣୁକରି କିଛି ଦରକାର ନାହିଁ, ଆମର ଆକ୍ଟିଂ ନାହିଁ। ଆଉ ମୁଁ ଏତିକି କହିବି, ସମସ୍ତେ ଓଡ଼ିଶାବାସୀ ଆମକୁ ଗାଳି ଦିଅ, ତାଳି ଦିଅ, ମାଳି ଦିଅ, କିନ୍ତୁ ସଲାମ ଭୁବନେଶ୍ୱରକୁ ଦେଖି ରିଆକ୍ସନ କର, ଆଉ ଖାଲି ଘରେ ବସି ମୋବାଇଲରେ ରିଆକ୍ସନ କରନ୍ତୁ ନାହିଁ, କାହିଁକିନା ଆପଣମାନେ ମୋତେ ଗାଳି ଦେଇଦେଇ ଟପ୍ କରିଦେଇଛନ୍ତି। ମିଟୁ ଗୋଟେ ସାୟରୀ କହିପାରିବେ? ସାୟରୀ ନାହିଁ, ମୁଁ ଶୁଆ ଭଳିଆ ବୋବେଇ। ଆଚ୍ଛା ଟିକେ ବୋବେଇ, ନାହିଁ ସାୟରୀ ମିଟୁ ମୋ ନାଁ ନା।
ତେଣୁ କରି ଗଲା ଏ ସାଇରୀ ଛାଡ଼ ବର୍ତ୍ତମାନ ଗୋଟାଏ କଥା ହେଲା ମୁଁ ଏବେ ସଲାମ ଭୁବନେଶ୍ୱର ଗୀତ ଦେଖିକି ନଗଦ ଆଉଛି ତ ମୁଁ ଗୋଟେ ଜିପ୍ ଉପରେ ଖଣ୍ଡଗିରିରୁ ବସିଥିଲି ଓହ୍ଲେଇଲି କେଉଁଠି ରସୁଲଗଡ଼ ତ ସେ ଜିପ୍ ଉପରେ କାହିଁ ବସିଲି ନା ସେ ଜିପ୍ଟା ଓପନ୍ ନଥିଲା ତେଣୁ କରି ସମସ୍ତେ ଓପନ୍ ଜିପ୍ରେ ବସିଗଲେ ମୋତେ ଡାଇରେକ୍ଟର ସୁଧାକର ବସନ୍ତ କହିଲେ ଏ ଜିପ୍ଟା ଦେବା ଆପକା ଆପକା କହିଦେଲା ଯେ ମୁଁ ମନେ ପଡ଼ିଲା ହର ପଟ୍ଟନାୟକ କଥା ହର ପଟ୍ଟନାୟକ ଯେତେବେଳେ ବି ଜିପ୍ରେ ବସନ୍ତି ଆପଣ ଦେଖିବେ ଆଗରେ ବସିଥିଲେ ଆବେ ନାଇଁ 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 ମୁଁ ସବୁବେଳେ ଆଗରେ ତେଣୁ ମୁଁ ସେମିତି ଆଗରେ ବସିଥିଲି ସେ ସର୍ଟ ଦେଖିଲି ଭଲ ଲାଗିଲା ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି ଆଇ ଲଭ୍ ୟୁ ଓଡ଼ିଶାବାସୀ ଆପଣମାନେ ଆମ ଓଡ଼ିଆ ସିନେମା ଦେଖନ୍ତୁ ଆମେ ବହୁତ କଷ୍ଟରେ ତିଆରି କରୁଛୁ ଆପଣ ନ ଦେଖିଲେ ଏତିକି କଥା ହେଉଛି ଯେ ମୋର ରେମୁନେସନ୍ ମିଳିବନି ଆପଣ ଦେଖିଲା ପରେ ମୋର ରେମୁନେସନ୍ଟା ମୁଁ ପାଇବି ବୁଝିପାରିଲି କି ତେଣୁ ଓଡ଼ିଶାବାସୀ ଦେଖନ୍ତୁ ଆମେ ଏମିତି ଏଣ୍ଟରଟେନମେଣ୍ଟ ଭାଇ ଭଉଣୀ କରି ଚାଲିଥିବା ରାଜବୀର ଆଉ ଅନିଶାଙ୍କ ଯୋଡିକି ନାଇଁ ସେ ଦିଟା ପ୍ରଥମ ଯୋଡି ସବୁ ବଣ୍ଡିଂ ତାଙ୍କର ଭଲ ତାଙ୍କର ଦି ଜଣ ଶୁଆ ଶାଢୀ ଭଳିଆ କାମ କଲା ଭିତରେ ଭଲ ବଣ୍ଡିଂ ଥାଏ ସୁଟିଂ ସହିଲେ ଅଲଗା କିନ୍ତୁ ସୁଟିଂ ବେଳେ ମୁଁ ଦେଖିଛି ସେମାନଙ୍କର ବଣ୍ଡିଂଟା ବହୁତ ବଢିଆ ଆଉ ରାଜବୀର ଏଇଠି ଫିଟିଲା ଆରେ ସୁର ଭାଇ ଯୋଉ ଆଜି ବସି ଦେଖୁଛନ୍ତି କାହିଁ ଦେଖୁଛନ୍ତି ଯେ ତାଙ୍କ ନାତି ରୋଲ କରୁଛି ତାଙ୍କ ନାତି ପାଇଁ ସୁର ଭାଇ ବସିଛନ୍ତି ଆଉ କହୁଛନ୍ତି ମାଡି ଚାଲ ଆଉ ଆରଟା କହିବିନି କାରଣ କହିକି ତିନିଟା ହେବାକୁ ନଉନାହାନ୍ତି ମୋତେ।